ସୁନୀଲ କୁମାର ଖିଲାରୀ, ରେଞ୍ଜ ଅଫିସର, ପଡ଼ିଆବାହାଲ ରେଞ୍ଜ। ଆଜି ଗୋଟେ ଆମର ନିଆଁ ଉପରେ ସଚେତନତା ଶିବିର ଥିଲା। କିନ୍ତୁ ଦୁଃଖର କଥା, ଏଇ ସକାଳୁ ଆମର ଜଣେ ଫରେଷ୍ଟର, ପଡ଼ିଆବାହାଲ ରେଞ୍ଜର ଛାମୁଣ୍ଡା ସେକ୍ସନ୍ ଫୁଟ୍ ପେଟ୍ରୋଲିଂ ଯାଇଥିଲେ। ହାତୀର ରିପୋର୍ଟିଂ କଲା ସମୟରେ ହାତୀ ସାମ୍ନାସାମ୍ନି ହେଇଯାଇଥିଲେ, ଯାହାଦ୍ୱାରା କି ତାଙ୍କର ମୁଣ୍ଡରେ 12ଟା ଷ୍ଟିଚ୍ ପଡ଼ିଛି ଆଉ ହାତରେ ଚାରିଟା ଷ୍ଟିଚ୍। ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ସଚେତନତା କାର୍ଯ୍ୟକ୍ରମର ସବୁ ପ୍ରୋଗ୍ରାମ୍ ଆମର ଥିଲା, ସେଥିପାଇଁ ଆମେ ଏପଟେ ସଚେତନ କାର୍ଯ୍ୟକ୍ରମକୁ ପୁଣି କଲୁ। ଲୋକଙ୍କୁ ନିଆଁର କାରଣ, ନିରାକରଣ ଓ ତାର କ୍ଷୟକ୍ଷତି ଓ କିଭଳି ସେମାନେ ଆମକୁ ରିପୋର୍ଟ କରିବେ ବା ଆମକୁ ଜଣେଇବେ କେଉଁ ଜାଗାରେ ନିଆଁ ଲାଗିଥିଲେ, ସେ ଉପରେ ଲୋକଙ୍କୁ ଜଣେଇଲୁ। ଆଉ ପାଖାପାଖି ଆମର 150 ଲୋକ ହୋଇଥିଲେ, ବିଭିନ୍ନ ଗାଁରୁ ଆସିଥିଲେ। ଆମର ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଯୋଗ କରିଥିଲେ। ସମସ୍ତେ ଗୋଟେ ଶପଥ ପାଠ କରିବା, ହେଲା? ଆପଣମାନେ ବଡ଼ ସ୍ୱରରେ କହିବେ। ଏ ଭାଇ ଅଛନ୍ତି, ଏ ବି ଅଛନ୍ତି, ଆମର ଆଜି ରେକର୍ଡିଂ କରିବେ। ସମସ୍ତେ ହାତ ଆଗକୁ ଦେବା, ଶପଥ ପାଠ କରିବା ସାମ୍ବିଧାନିକ ନିୟମ ଅନୁସାରେ। ମୁଁ ପଡ଼ିଆବାହାଲ ବନାଞ୍ଚଳର ବିଭିନ୍ନ ଗାଁରୁ ଆସିଥିବା ବନ ସୁରକ୍ଷା ସମିତିର ସୁରକ୍ଷା ସମିତିର ଜଣେ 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 ସଭ୍ୟ ସଭ୍ୟ ଓ ସଭ୍ୟା ଅଟେ ଓ ସଭ୍ୟ ଓ ଜଣେ ଜଣେ ଓ ଜଣେ ସଚେତନ ନାଗରିକ ଅଟୁ। ମୁଁ ଆଜି ମୁଁ ଆଜି ଈଶ୍ୱରଙ୍କ ନାମରେ, ଈଶ୍ୱରଙ୍କ ନାମରେ, ଈଶ୍ୱରଙ୍କ ଦରବାରରେ ଈଶ୍ୱରଙ୍କ ଦରବାରରେ ଭଦ୍ର ଶପଥ କରୁଛି ଯେ ଭଦ୍ର ଶପଥ କରୁଛି ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ପରିବେଶର, ମୋ ପରିବେଶର, ମୋ ଜଙ୍ଗଲର, ମୋ ଜଙ୍ଗଲର, ମୋ ଗାଁର, ମୋ ଗାଁର, ମୋ ପଞ୍ଚାୟତର ମୋ ପଞ୍ଚାୟତର କେବେ ହେଲେ କେବେ ହେଲେ ଅନିଷ୍ଟ ଚିନ୍ତା କରିବି ନାହିଁ। ଅନିଷ୍ଟ ଚିନ୍ତା କରିବି ନାହିଁ। ପରିବେଶକୁ ବଞ୍ଚାଇ ରଖିବି। ପରିବେଶକୁ ବଞ୍ଚାଇ ରଖିବି। କିନ୍ତୁ କିନ୍ତୁ ମୋ ଜୀବନର ମୋ ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଶେଷ ରକ୍ତ ବିନ୍ଦୁ ମୁଁ ମୋ ମୁଁ ମୋ ପରିବେଶକୁ ପରିବେଶକୁ ସୁରକ୍ଷିତ ଦେବି। ସୁରକ୍ଷିତ ଦେବି। ନିଆଁ ଦାଉରୁ ନିଆଁ ଦାଉରୁ ଏ ଅମାନିଆ ହାତକୁ ଏ ମାଚିସ ମାରିବାରୁ ବଞ୍ଚାଇବି। ମାଚିସ୍ ମାରିବାରୁ କେବେ ହେଲେ କେବେ ହେଲେ ଅନ୍ୟାୟ କରିବି ନାହିଁ। ଅନ୍ୟାୟ କରିବି ଯଦି ନାହିଁ। ପାରିବି ନାହିଁ, ଅନ୍ୟର ସହଯୋଗ ନେବି। ଅନ୍ୟର ସହଯୋଗ ଡିପାର୍ଟମେଣ୍ଟର ସହଯୋଗ ନେବି। ଡିପାର୍ଟମେଣ୍ଟର କିନ୍ତୁ କିନ୍ତୁ ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଜୀବନର ଶେଷ ରକ୍ତ ବିନ୍ଦୁ ମୁଁ ଥିବା ପର୍ଯ୍ୟନ୍ତ ମୋର ଲଢ଼େଇ ଜାରି ରଖିବି। ଲଢ଼େଇ ଜାରି ରଖିବି। ଜୟ ହିନ୍ଦ। ଜୟ ହିନ୍ଦ।